ଆଜି ହଠାତ୍ କିନି ଆମକୁ ସାଲେପୁର ଆସିବାକୁ ପଡ଼ିଲା, କାହିଁକିନା ବ୍ୟାଙ୍କରେ କିଛି କାମ ଥିଲା। ତ ଦିନ 3:30 ବେଳେ ଆମେ ବାହାରିକି ଆସିଲୁ ଆଉ ବର୍ଷା ହେଉଥିଲା। ବର୍ଷା ଟିକେ ଛାଡ଼ିଲା ପରେ ଆମେ ଆସିଲୁ ଆଉ ବ୍ୟାଙ୍କରେ ଆସି ପହଞ୍ଚିଛୁ ତ ମ୍ୟାନେଜର ଟିକେ ବ୍ୟସ୍ତ ଥିଲେ। ତ ଆମକୁ କହିଲେ ବାହାରେ ଅପେକ୍ଷା କରିବା ପାଇଁ। ତ ଆମେ ବାହାରେ ଅପେକ୍ଷା କରିକି ବସିଲୁ। ତାପରେ ବସିବା ଭିତରେ ମୁଁ ଧନ ସହିତ ଟିକେ ଲାଗିଲି, ମଜାମସ୍ତି କଲି। ତାକୁ କହିଲି, ମୁଁ ଯୁଆଡ଼େ ଯିବି ଯେ ତୁ ଯେତେ ବଡ଼ ହେବା ପର୍ଯ୍ୟନ୍ତ ତୋତେ ସାଙ୍ଗରେ ନେଇକି ଯିବି, କାହିଁକିନା ତୁ ଘରେ ରହିଲେ ଦୁଷ୍ଟାମି କରୁଛୁ, ତ ତୋତେ ସମ୍ଭାଳିବା ଟିକେ କଷ୍ଟ ହେଇଯାଉଛି ବୋଲି ମୁଁ ଯୁଆଡ଼େ ଯାଉଛି ତୋତେ ସାଙ୍ଗରେ ନେଇକି ଯାଉଛି। ତ ତାପରେ ମ୍ୟାନେଜର ବାବୁ ପଳେଇ ଆସିଲେ। ତାପରେ ସେଠି ଯାହା ବ୍ୟାଙ୍କରେ ଆମର କାମ ଥିଲା, ସେଠି ସବୁ ସାରିକି ଆମେ ଘରକୁ ଫେରିଲୁ। ତ ଆଜି ଆମେ ଡିସାଇଡ଼୍ କରିଥିଲୁ ବାହାରେ କୌଣସି ଜିନିଷ ଖାଇବୁନୁ। ତ ଧନୁ ବାହାରକୁ ଯିବ ମାନେ ତାର ଟିକେ ଚାଟ୍, ଗୁପଚୁପ୍ ଖାଇବା କଥା ଖାଇବ। ତ ସିଏ ଯେତେବେଳେ ଗୁପଚୁପ୍ ଖାଇଲା, ମୁଁ ବି ଆଉ ଟିକେ ସମ୍ଭାଳି ପାଇଲିନି ମନ। ମୁଁ କହିଲି, ଯାଉ, ମୁଁ ବି ଟିକେ ଖାଇଦେବି। ତ ତା ସହିତ ମୁଁ ବି ଟିକେ ଗୁପଚୁପ୍ ଖାଇଦେଲି। ଆଉ ସେ ବାପ ପୁଅ ଯେତେବେଳେ ଚାଟ୍ ଖାଇବାକୁ ବସିଲେ, ମୁଁ ଯେତେ କହିଲେ, ମୁଁ କହିଲି, ନାଇଁ, ମୁଁ ଖାଇବିନି। ତ ତାଙ୍କର ଚାଟ୍ ସଜାଟା ଦେଖି ମୋର ଏତେ ଲୋଭ ହେଲା, ମୁଁ କହିଲି, ହଉ, ମୁଁ ଟିକେ ଖାଇଦେବି। ଆଉ ତ ଖାଉ ଖାଉ ଗୋଟେ ପ୍ଲେଟ୍ ଚାଟ୍ ମୁଁ ହାରାହାରି ଖାଇ ଦେଇଥିଲି। ତାପରେ ଏମିତି ଖିଆପିଆ ସାରି ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲା ପୁରା, ବର୍ଷା ଉଠେଇଥିଲା। ଏମିତିରେ ଆମ କାମ ବି ସବୁ ସରିଗଲା।